ହରେ କୃଷ୍ଣ। ଅକ୍ଟୋବର 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆମ ସମସ୍ତଙ୍କର ପ୍ରିୟ କାର୍ତ୍ତିକ ମାସ। ଦୀପାବଳି ଦିନ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଦରକୁ ଦାମ ଅର୍ଥାତ୍ ଦଉଡ଼ି ଦ୍ୱାରା ବାନ୍ଧିଥିବାରୁ ଏହି ମାସଟିକୁ ଆମେ ଦାମୋଦର ମାସ ବୋଲି ମଧ୍ୟ କହିଥାଉ। ଏହି ମାସଟି 12ଟି ମାସ ମଧ୍ୟରୁ ଶ୍ରୀକୃଷ୍ଣଙ୍କୁ କାର୍ତ୍ତିକ ମାସଟି ଅତ୍ୟନ୍ତ ପ୍ରିୟ, କାହିଁକି ନା ଏହି ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଆଉ କ'ଣ ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଅଧିକତମ ବାଲ୍ୟଲୀଳା ଏହି କାର୍ତ୍ତିକ ମାସରେ ହୋଇଥିଲା? ଅରିଷ୍ଟାସୁର ବଧ, ରାଧାକୁଣ୍ଡ ଶ୍ୟାମକୁଣ୍ଡର ଅବତରଣ, ବହୁଲାଷ୍ଟମୀ, ଗୋପାଷ୍ଟମୀ, ଦାମୋଦର ଲୀଳା, ଧନତେରସ, ଦୀପାବଳି ଓ ଏବଂ ତୁଳସୀ ବିବାହ। କାର୍ତ୍ତିକ ମାସରେ ଯଦି ଆପଣମାନେ ଅଳ୍ପ ମାତ୍ରାରେ ବି ଭଗବାନଙ୍କର ଭକ୍ତି କରିଥାନ୍ତି, ଅଳ୍ପ ମାତ୍ରାରେ ବି କୌଣସି ବି ଆଧ୍ୟାତ୍ମିକ କର୍ମ ଅଳ୍ପ ମାତ୍ରାରେ ବି କରିଥାନ୍ତି, ତାହେଲେ ଆପଣଙ୍କୁ ତାହାର 1000 ଗୁଣ ଫଳ ମିଳିଥାଏ। ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ବ୍ରତ କରିବା ଦ୍ୱାରା ଆମର ଜନ୍ମ ଜନ୍ମାନ୍ତର ପାପ କ୍ଷଣ ମାତ୍ରକେ ନଷ୍ଟ ହୋଇଯାଇଥାଏ। ହଁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନଅଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିୟମ କହିବି, ଯେଉଁ ନିୟମ ଗୁଡ଼ିକୁ ପାଳନ କରି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରସନ୍ନ କରିବା ସହ ତାଙ୍କର ଅପାର କୃପା ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଦୀପଦାନ। ଭଗବାନ ଶ୍ରୀକୃଷ୍ଣଙ୍କ ଦାମୋଦର ସ୍ୱରୂପକୁ ସକାଳ ଏବଂ ସନ୍ଧ୍ୟାରେ ଦାମୋଦର ଅଷ୍ଟକମ ପଢ଼ିବା ସହ ଘିଅର ଦୀପ ଅର୍ପଣ କରନ୍ତୁ। ଯଦି ଆପଣମାନେ ଘିଅର ଦୀପ ଅର୍ପଣ କରୁଛନ୍ତି, ତାହେଲେ ଆପଣମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଦୁଇରେ ସ୍ନାନ। ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତ ପବିତ୍ର ନଦୀରେ ସ୍ନାନ କରିବାର ଫଳ ପ୍ରାପ୍ତ ହୋଇଥାଏ। ତିନିରେ ଜପ। ଯଦି ଆପଣମାନେ ଏହି କାର୍ତ୍ତିକ ମାସରେ ଗୋଟେ ମାଳା ହରେକୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣମାନଙ୍କୁ 1000 ମାଳା ହରେକୃଷ୍ଣ ମହାମନ୍ତ୍ର ଜପ କରିବାର ଫଳ ପ୍ରାପ୍ତ ହୋଇଥାଏ। ଆଉ ଯଦି ଆପଣମାନେ ବିଲକୁଲ ବି ଜପ କରୁନାହାନ୍ତି, ତାହେଲେ କାର୍ତ୍ତିକ ମାସ ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଦୁଇ ମାଳା କିମ୍ବା ଚାରି ମାଳାରୁ ଜପ ଆରମ୍ଭ କରିପାରିବେ। ଚାରିରେ ଧାମ ଦର୍ଶନ ଏବଂ ପରିକ୍ରମା। ଏହି କାର୍ତ୍ତିକ ମାସରେ ଆପଣ ଅଧିକରୁ ଅଧିକ ମାତ୍ରାରେ ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଧାମ ଯେପରିକି ପୁରୀ, ବୃନ୍ଦାବନ, ମଥୁରା, ଗୋବର୍ଦ୍ଧନ ଆଦି ଧାମ ଯାତ୍ରା କରନ୍ତୁ ଏବଂ ପରିକ୍ରମା କରନ୍ତୁ। ଯଦି ଆପଣମାନେ ଧାମ ଯାତ୍ରା କରିପାରୁନାହାନ୍ତି, ତାହେଲେ ଆପଣମାନେ ମାନସିକ ରୂପରେ ମଧ୍ୟ ଧାମ ଯାତ୍ରା କରିପାରିବେ। ଏହି କାର୍ତ୍ତିକ ମାସରେ ଆପଣମାନେ ଯଦି ଭଗବାନଙ୍କର ମନ୍ଦିରର ପରିକ୍ରମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଗୋଟେ ପ୍ରତି ପାଦରେ ଏକ ଅଶ୍ୱମେଧ ଯଜ୍ଞ କରିବାର ଫଳ ପ୍ରାପ୍ତ ହୋଇଥାଏ। ଇନ୍ଦ୍ର 100 ଅଶ୍ୱମେଧ ଯଜ୍ଞ କରିଥିଲେ, ତେବେ ଯାଇ ସେ ଇନ୍ଦ୍ର ହୋଇଥିଲେ। ପାଞ୍ଚରେ ଯଦି ଆପଣମାନେ ଏହି କାର୍ତ୍ତିକ ମାସରେ ଭଗବତ ଗୀତାର ଗୋଟିଏ ହେଲେ ବି ଶ୍ଲୋକ ଅଧ୍ୟୟନ କରନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ବେଦ ଶାସ୍ତ୍ର ଅଧ୍ୟୟନ କରିବାର ଫଳ ପ୍ରାପ୍ତ ହୋଇଥାଏ। ଛଅରେ ତୁଳସୀ ସେବା। ଏହି କାର୍ତ୍ତିକ ମାସରେ ଆପଣମାନେ ତୁଳସୀଙ୍କୁ ପ୍ରତିଦିନ ଜଳ ଅର୍ପଣ, ତୁଳସୀଙ୍କ ପରିକ୍ରମା, ତୁଳସୀଙ୍କୁ ଦୀପ ଅର୍ପଣ ଏବଂ ତୁଳସୀଙ୍କ ନିକଟରେ ବସି ହରେ କୃଷ୍ଣ ମହାମନ୍ତ୍ରର ଅଧିକରୁ ଅଧିକ ମାତ୍ରାରେ ଜପ କରନ୍ତୁ। ସାତରେ ବ୍ରହ୍ମଚର୍ଯ୍ୟର ପାଳନ। ଆଠରେ ଆପଣମାନେ କିଛି ଗୋଟେ ନିଜର ପ୍ରିୟ ଖାଦ୍ୟ ଜିନିଷ ତ୍ୟାଗ କରନ୍ତୁ। ଯେମିତିକି ଆପଣମାନଙ୍କୁ ଖାଦ୍ୟରେ ମିଠା ବହୁତ ପସନ୍ଦ, ଯେମିତିକି ଆପଣମାନେ ଖାଇବାରେ ଚକୋଲେଟ୍ ବହୁତ ବେଶୀ ଖାଆନ୍ତି, ଯେମିତିକି ବାହାର ଜିନିଷ ବହୁତ କିଛି ଖାଆନ୍ତି, ଯେମିତିକି ଆପଣଙ୍କର ଗୁପଚୁପ ବହୁତ ପସନ୍ଦ, ଏମିତି କୌଣସି ବି ଖାଦ୍ୟ ଜିନିଷ ଯେମିତିକି ଆପଣଙ୍କୁ ବହୁତ ମାତ୍ରାରେ ପସନ୍ଦ, ସେଇଟା ଆପଣମାନେ ଚେଷ୍ଟା କରନ୍ତୁ ଏଇ କାର୍ତ୍ତିକ ମାସରେ ତ୍ୟାଗ କରିବା ପାଇଁ। ନଅ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ପବିତ୍ର କାର୍ତ୍ତିକ ମାସରେ ଆପଣ ବିଲକୁଲ ବି ଆମିଷ ଖାଇବେ ନାହିଁ। ଏମିତିରେ ତ ଆମିଷ କେବେ ବି ଖାଇବା କଥା ନୁହଁ। ଯଦି ଆପଣମାନେ ଆମିଷ ଖାଉଛନ୍ତି, ତାହେଲେ ଏଇ ମାସରେ ବିଲକୁଲ ବି ଖାଇବେ ନାହିଁ ଏବଂ ଧୀରେ ଧୀରେ ଚେଷ୍ଟା କରିବେ ଧୀରେ ଧୀରେ ଆମିଷ ଛାଡ଼ିଦେବା ପାଇଁ ଏବଂ କୌଣସି ନିଶା ଦ୍ରବ୍ୟର ସେବନ, ପିଆଜ, ରସୁଣ, ମସୁର ଡାଲି, ଛତୁ ଏସବୁ କୌଣସି ଜିନିଷ ଗ୍ରହଣ କରିବେ ନାହିଁ ଏବଂ ଯାହା ବି ଆପଣମାନେ ଖାଇବେ, ତାହା ଭଗବାନଙ୍କୁ ଭୋଗ ଲଗାଇ ଖାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ କାର୍ତ୍ତିକ ମାସର ବ୍ରତ ନିଶ୍ଚୟ ପାଳନ କରନ୍ତୁ ଏବଂ ଭଗବାନଙ୍କର ଅପାର କୃପା ପ୍ରାପ୍ତ କରନ୍ତୁ। ଆଉ ଯଦି କାର୍ତ୍ତିକ ମାସ ବିଷୟରେ ଆପଣମାନଙ୍କର କିଛି ବି ପ୍ରଶ୍ନ ଥିବ, ତାହେଲେ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ହରେ କୃଷ୍ଣ।